ଗରିବର ନବରାତ୍ରି। ଗୋଟେ ଗାଁ ଥିଲା। ସେଇ ଗାଁରେ ମକୁ ନାଁର ଗୋଟେ କୁମ୍ଭାର ରହୁଥିଲା। ତାର ସ୍ତ୍ରୀ ଆଉ 10 ବର୍ଷର ଗୋଟେ ଝିଅ ଥିଲା। ତାଙ୍କ ଘରର ପରିସ୍ଥିତି ବହୁତ ଖରାପ ଥିଲା। ମକୁ ଡେଲି ତାର ମାଟିରେ ତିଆରି ମାଠିଆ ବଜାରକୁ ବିକିବାକୁ ଯାଏ, ହେଲେ ତାର ମାଠିଆ ବିକ୍ରି ହୁଏନି। ତାର ପରିସ୍ଥିତି ଏତେ ଖରାପ ହେଇଗଲା ଯେ ତା ପାଖରେ ଖାଇବା ପାଇଁ ବି କିଛି ନଥିଲା। ଗୋଟେ ଦିନ ତାର ସ୍ତ୍ରୀ ତାକୁ କହିଲା, ସ୍ୱାମୀ, ତୁମେ ଡେଲି ବଜାର ଯାଉଛ ମାଠିଆ ବିକିବାକୁ, ହେଲେ ବିକ୍ରି ହଉନି। ଆଉ କିଛି ଅଲଗା କାମ କର। ଆଜି ତ ଘରେ ଖାଇବା ପାଇଁ କିଛି ତ ନାହିଁ, ଆଉ ଝିଅକୁ କଣ ଖୁଆଇବା? ହଁ, ତୁମେ ଠିକ କହୁଛ। ଦିନେ ନା ଦିନେ ମୋ ମାଠିଆ ନିହାତି ବିକ୍ରି ହେବ। ମତେ ପୁରା ଭରସା ଅଛି। ମତେ ମା ଦୁର୍ଗା ଉପରେ ପୁରା ଭରସା ଅଛି। ସିଏ ମୋର ପ୍ରାର୍ଥନା ନିହାତି ଶୁଣିବେ। ତୁମେ ଗାଁ ଗାଁ ବୁଲିକି କିଛି କାମ ଖୋଜିକି କର। ଏମିତି କଲେ ଘର ଚଳେଇବାକୁ ସୁବିଧା ହେବ। ହଁ, ତୁମେ ଠିକ କହୁଛ। ହେଲେ ଝିଅ କଣ ଏକଲା ରହିବ? ହଁ, ଯେବେ ଯାଏ ଆମେ ନ ଫେରି ଆସିବା ତ ସିଏ ମାଟିରେ ମାଠିଆ ବନେଇ ଶିଖିବ। ତାର ସମୟ ବି ବିତିଯିବ, ଆଉ ସିଏ କିଛି ଶିଖିଯିବ। ହଁ, ଠିକ ଅଛି। ଗୋଟେ ଦିନ ମକୁ ବଜାରରେ ମାଠିଆ ବିକିକି ଫେରୁଥିଲା। ଆଉ ଅଚାନକ ଜୋରରେ ବର୍ଷା ହେବାକୁ ଲାଗିଲା। ଆଉ ତାର ସବୁ ମାଠିଆ ଭିଜିଗଲା। ବର୍ଷାରେ ମକୁ ଏତେ ଭିଜିଗଲା, ସେହି କାରଣରୁ ତା ଦେହ ଖରାପ ହେଇଗଲା। ସିଏ ଯେମିତି ଘରକୁ ପହଞ୍ଚିଲା, ତଳେ ପଡ଼ିଗଲା। ହେ ମା ଦୁର୍ଗା, ଏ କଣ ହେଲା? ନବରାତ୍ରି ଆରମ୍ଭ ହେବାକୁ ଯାଉଛି, ଆଉ ଆମ ଉପରେ ପରିସ୍ଥିତିର ପାହାଡ଼ ଖସି ପଡ଼ିଲା। ଏବେ ଆମର କଣ ହେବ? ହେ ମା ଦୁର୍ଗା, ମୋ ମା ବାପାକୁ ସାହାଯ୍ୟ କର। ହେ ମା ଦୁର୍ଗା, ମୁଁ ଆପଣଙ୍କ ପାଇଁ ବ୍ରତ ରଖିବି। ମୋର ବାପାଙ୍କୁ ଠିକ କରିଦିଅ। ମୁଁ ପୁରା 9 ଦିନ ଆପଣଙ୍କ ପାଇଁ ବ୍ରତ ରଖିବି। ଆରେ ଝିଅ, ତୁ ଏ କଣ କହିଦେଲୁ? ତତେ ଜଣା ଅଛି ନା କି ଆମ ଘରେ ଖାଇବା ପାଇଁ କିଛି ନାହିଁ? କହ ଝିଅ, କି ତୁ ନବରାତ୍ରି ବ୍ରତ କେମିତି ପୁରା କରିବୁ? ମା, ତୁମେ ଚିନ୍ତା କରନି। ମୁଁ ବ୍ରତ ରଖିବି, ଆଉ ନିହାତି ରଖିବି। ମା ଦୁର୍ଗା ମୋ ବ୍ରତ ପୁରା କରିବେ। କିନ୍ତୁ ଝିଅ, ନା ମା, ତୁମେ ଚିନ୍ତା କରନି। ମା ଦୁର୍ଗା ସବୁ କରିଦେବେ। ମକୁର ସ୍ତ୍ରୀ ମକୁର ଦେହ ଖରାପ ହେବା ପାଖରୁ ତାର ଦେଖା ଚାହାଁ କରିବାକୁ ଲାଗୁଛି। ଘରର ବାହାର କାମ ତାର 10 ବର୍ଷର ଝିଅ କରିବାକୁ ଲାଗୁଛି। ତା ପରଦିନ ପାଖରୁ ନବରାତ୍ରି ଆରମ୍ଭ ହେଇଗଲା। ଆଉ ସିଏ ସକାଳୁ ଉଠିକି କିଛି ନ ଖାଇ ପିଇ ମା ଦୁର୍ଗାର ପୂଜା କରିବାକୁ ଲାଗି ଯାଉଛି। ଭୋଗ ଲଗେଇବାକୁ ତା ପାଖରେ କିଛି ବି ଜିନିଷ ନଥିଲା। ସିଏ ମନେ ମନେ କହୁଥିଲା, ହେ ମା ଦୁର୍ଗା, ଆପଣ ଆମ ଘରର ପରିସ୍ଥିତି ଠିକ କରିଦିଅ, ଆଉ ମୋ ବାପାଙ୍କୁ ବି ଠିକ କରିଦିଅ, ଆଉ ଆମର ମାଠିଆ ବି ବିକ୍ରି ହେବାକୁ ଲାଗୁ, ଯେମିତି ମୋ ମାର ବି ଚିନ୍ତା ନ ରହୁ। ସବୁ ଠିକ ଠାକ କରିଦିଅ ମା ଦୁର୍ଗା। ଗୋଟେ ଦିନର କଥା। ମକୁର ଝିଅ କାମ କରିକି ଫେରୁଥିଲା। ଅଚାନକ ଚକ୍କର ଖାଇକି ସିଏ ତଳେ ପଡ଼ି ଯାଉଛି। ତାର ଗୋଡ଼ରେ ଆଘାତ ଲାଗି ଯାଉଛି। ସନ୍ଧ୍ୟା ବେଶୀ ହେଇଯାଉଛି। ସିଏ ଚାଲି ପାରୁନଥିଲା। ବାଟରେ ଗୋଟେ ବୁଢ଼ୀ ମାଉସୀ ତା ଆଡ଼କୁ ଆସୁଥିଲେ। ସେ ବୁଢ଼ୀ ମାଉସୀ ମକୁର ଝିଅକୁ କହୁଛି, କଣ ହେଲା ଝିଅ? ମାଉସୀ, ମୋ ଗୋଡ଼ରେ ଆଘାତ ଲାଗିଗଲା। ମୁଁ ଆମ ଘର ଯାଇ ଯାଇପାରୁନାହିଁ। କିଛି କଥା ନୁହେଁ ଝିଅ, ସବୁ ଠିକ ହେଇଯିବ। ସେ ବୁଢ଼ୀ ମାଉସୀ ମକୁର ଝିଅକୁ ଗୋଟେ ଦୁର୍ଗା ମାର ମୂର୍ତ୍ତି ଦଉଛି। ଆଉ କହୁଛି, ଝିଅ, ତୁ ୟାର ପୂଜା କର, ଆଉ ରାତିରେ ପୂଜା କରିକି ତୁ ଯାହା ବି ମାଗିବୁ ସିଏ ତୋର ମନ ଇଚ୍ଛା ପୁରା କରିବ। ଏମିତି କହି ସେ ବୁଢ଼ୀ ମାଉସୀ ତା ଗୋଡ଼ ଠିକ କରିଦଉଛି। ମକୁର ଝିଅ ତାର ଘରକୁ ଯାଉଛି। ଆଉ ବୁଢ଼ୀ ମାଉସୀ କହିବା ଅନୁସାରେ ମୂର୍ତ୍ତିର ପୂଜା କରିକି ସିଏ ତାର ବାପାଙ୍କୁ ଠିକ କରିଦିଅ କହୁଛି। ଆଉ ତାର ବାପା ଠିକ ହେଇଯାଉଛି। ଆଉ ତାର ସ୍ତ୍ରୀକୁ କହୁଛି, ମୁଁ ପୁରା ଠିକ ହେଇଗଲି। ଆଗ ଦିନ ସିଏ ମାଠିଆ ନେଇକି ବଜାରକୁ ଯିବାକୁ ବାହାରିଲା। ସେତେବେଳେ ତାର ଝିଅ ମୂର୍ତ୍ତି ପୂଜା କରିକି ତାଙ୍କୁ ବହୁତ ଧନ ମାଗୁଛି। ଆଖି ବନ୍ଦ କରି ଖୋଲିଲା ବେଳକୁ ଧନରେ ଭରା ମୁଣି ତା ସାମ୍ନାକୁ ଆସିଯାଉଛି। ତାକୁ ନେଇକି ସିଏ ତାର ମା ବାପାଙ୍କୁ ସେଇ ବିଷୟରେ କହୁଛି। ଲାଗୁଛି ମା ଦୁର୍ଗା ତତେ ଦର୍ଶନ ଦେଇଥିଲେ ଝିଅ। ଚାଲ ଆମେ ସବୁ ମିଶିକି ମା ଦୁର୍ଗାର ପୂଜା କରିବା, ଆଉ ଧୁମଧାମରେ ନବରାତ୍ରି ପାଳନ କରିବା। ସେମାନେ ସମସ୍ତେ ମା ଦୁର୍ଗାର ବଡ଼ ମୂର୍ତ୍ତି ତାଙ୍କ ଘରକୁ ଆଣିକି ସଜେଇଲେ। ଆଉ ମକୁ ଗାଁର ପାଖ ଆଖ ଲୋକଙ୍କୁ ଦୁର୍ଗା ପୂଜାରେ ଆସିବାକୁ କହିଲେ। ଲୋକଙ୍କୁ ପ୍ରଥମେ ତ ବିଶ୍ୱାସ ହେଲାନି। ଆଉ ସେମାନେ ସମସ୍ତେ ମିଶିକି ତାର ଘରକୁ ଆସିଲେ। ଆଉ ଦେଖିଲେ ମକୁର ଘର ଧନରତ୍ନ ଆଉ ବସ୍ତ୍ରରେ ଭରା ଥିଲା। ମା ଦୁର୍ଗାର କୃପା ପାଇଁ ସେମାନେ ଖୁସିରେ ରହିଲେ। ଯେବେ ଗାଁ ଲୋକ ଏ ବାବଦରେ ପଚାରିଲେ ତ ସେମାନେ ମା ଦୁର୍ଗାର ଚମତ୍କାର ବିଷୟରେ କହିଲେ।
ଆଉ ସମସ୍ତେ ମିଶିକି ମା ଦୁର୍ଗାର ପୂଜା କରିଲେ। ଆଉ ସେବେଠୁ ତାଙ୍କର ପରିବାର ଖୁସି ଆସିରେ ରହିଲା ଆଉ ତାଙ୍କର ସବୁ ସମସ୍ୟା ଶେଷ ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଗପ ଦେଖିବା ପାଇଁ।